ଦେଖନ୍ତୁ ଯେତେବେଳେ ଫ୍ୟାମିଲି କୋର୍ଟରେ ମ୍ୟାଟର ପେଣ୍ଡିଂ ଅଛି ଏବଂ କୋର୍ଟ ନିଶ୍ଚିତ ଚେଷ୍ଟା କରୁଥିବେ ତାଙ୍କ ଭିତରେ ରିୟୁନିୟନ କରିବା ପାଇଁ, ସେ ସମୟରେ କୌଣସି ପକ୍ଷ ସୋସିଆଲ ମିଡ଼ିଆକୁ ଯାଇ ପ୍ରତିପକ୍ଷର ଚାରିତ୍ରିକ ସଂହାର କରିବାଟା ସର୍ବଦା ନିନ୍ଦନୀୟ। ତେଣୁ ଦୁଇ ପକ୍ଷ ରିଷ୍ଟ୍ରେନ୍ ରହିବା ଉଚିତ, ଅର୍ଥାତ୍ କ୍ଷାନ୍ତ ରହିବା ଉଚିତ ପରସ୍ପରକୁ ଦୋଷାରୋପ କରିବାରୁ, ସୋ ଦ୍ୟାଟ୍ ଗୋଟେ ଆମିକେବୁଲ ରେଜଲ୍ଟ ଏ କ୍ଷେତ୍ରରେ ବାହାରିପାରିବ। ଆଉ ତା ଛଡ଼ା ଯଦି ବର୍ଷା ଭାବୁଛନ୍ତି ଯେ ସିଏ ସୋସିଆଲି ଡିଫେମ୍ ହୋଇଛନ୍ତି, ସୋ ସି କ୍ୟାନ୍ ଫାଇଲ୍ ଏ ଡିଫାମେସନ୍ ସୁଟ୍ ଏଗେନଷ୍ଟ ଅନୁଭବ ମହାନ୍ତି। ଯଦି ଏ ଯେଉଁ ବାରମ୍ବାର ଯେଉଁ ଆଜି ଆପଣ କହୁଛନ୍ତି ଯେ ଆଉ ଗୋଟେ ଭିଡ଼ିଓ ମଧ୍ୟ ତାଙ୍କ ଅନୁଭବ ତରଫରୁ ସୋସିଆଲ ମିଡ଼ିଆରେ ଛଡ଼ାଯାଇଛି, ଇଏ ଯଦି ବାରମ୍ବାର ଡିଫେମ୍ କରନ୍ତି ବର୍ଷାକୁ, ତାହେଲେ ଆଇଟି ଆକ୍ଟର ପ୍ରୋଭିଜନ୍ ଅଛି, ଯଦି ଆପଣ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ କଥା ଉଠୁଛି ଯେ ବାକ୍ ସ୍ୱାଧୀନତାର ଅଧିକାର, କିନ୍ତୁ ବାକ୍ ସ୍ୱାଧୀନତାର ଅଧିକାର ଭିତରେ ଆପଣ ଗୋଟେ ସୀମିତ ଭିତରେ ରହିବେ, ମାନେ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଅଛି ଏ କ୍ଷେତ୍ରରେ, କିନ୍ତୁ କାହାର ଚାରିତ୍ରିକ ସ୍ଫଳନ କରିବା ଇଏ ଗୋଟେ ଗହିତ ଅପରାଧ, ଏ କ୍ଷେତ୍ରରେ ମଧ୍ୟ ଆଇନଗତ ବ୍ୟବସ୍ଥା ଅଛି। ଦେଖନ୍ତୁ ଦେଖନ୍ତୁ ତାଙ୍କ ଏଗେନେଷ୍ଟରେ ଆଗରୁ 498 କେସ୍ ପେଣ୍ଡିଂ ଅଛି, ସେ ପରହାପ୍ସ ବେଲ୍ରେ ଥାଇପାରନ୍ତି ସେ କେସ୍ରେ। ସୋ ଏ ସମସ୍ତ ତଥ୍ୟକୁ ପୋଲିସ ଏକ୍ଜାମିନ୍ କରୁ, ଯେଉଁ ନୂଆ ନୂଆ ସୋସିଆଲ ମିଡ଼ିଆରେ ଅନୁଭବ ଯେଉଁ ପ୍ରକାର ତଥ୍ୟ ଦେଉଛନ୍ତି ତାକୁ ଏକ୍ଜାମିନ୍ କରିବା ଉଚିତ ପୋଲିସ। ସୋ ଆଜ୍ ପର୍ ଲ ପୋଲିସ ପ୍ରୋସିଡ୍ କରିବା ଉଚିତ।